ଲୋକଙ୍କ ଖରାପ କଥା ଶୁଣି ଲକ୍ଷ୍ୟରୁ ପଛଘୁଞ୍ଚ ଦିଅନ୍ତୁ ନାହିଁ, କାରଣ ସଫଳତା ପାଇଲା ପରେ ସେମାନେ ବି ଆପଣଙ୍କ ଗୁଣଗାନ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଦିବ୍ୟ ବ୍ରହ୍ମ ମୋଟିଭେସନକୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ସମସ୍ତଙ୍କ ପାଇଁ ଆଜି ଗୋଟିଏ ସୁନ୍ଦର ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇକି ପହଞ୍ଚି ସାରିଛି। ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ କଥା ଜାଣିପାରିବେ। ଆଜି ଆମେ ନେଇକି ଆସିଛୁ ବୃଷ ରାଶିର କଥା। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଖାସ ଅଛି। ବନ୍ଧୁଗଣ, 2025 ମସିହାର ସବୁଠାରୁ ଖାସ୍ ସମୟ ଆସିସାରିଛି। ସେହି ସମୟ ଯେଉଁ ସମୟରେ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହୁଥିଲି 2025 ମସିହା ଆରମ୍ଭରୁ ହିଁ 4ଟି ମୁଖ୍ୟ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଏବଂ ସେଇ 4 ଗୋଟି ମୁଖ୍ୟ ଗ୍ରହ ହେଲେ ଶନି, ରାହୁ, କେତୁ ଏବଂ ବୃହସ୍ପତି। ଏବଂ ଆପଣ ଜାଣିଛନ୍ତି ନବଗ୍ରହ ମଧ୍ୟରୁ ସବୁଠୁ ଭଲ ଗ୍ରହ ହେଲେ ଦେବଗୁରୁ ବୃହସ୍ପତି। ଯେତେବେଳେ ବୃହସ୍ପତି ରାଶି ପରିବର୍ତ୍ତନ କରନ୍ତି ସେତେବେଳେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ଏହାର ପ୍ରଭାବ ପଡ଼ିଥାଏ ଏବଂ ଏହି ପ୍ରଭାବ ବୃଷ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ କ'ଣ ଖାସ ଅଛି ଆଗକୁ ତ ଆମେ ଭିଡ଼ିଓରେ ଜାଣିବା, କିନ୍ତୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ରଥମେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଭାବରେ ଗୋଟିଏ ସୁନ୍ଦର କମେଣ୍ଟରେ ଆପଣ ଜୟ ଜଗନ୍ନାଥ ଏବଂ ଜୟ ମା ଶାରଳା କମେଣ୍ଟ କରିବେ। ତେବେ ଆଜି ଆମେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଇଁ ବର୍ତ୍ତମାନ ଏପ୍ରିଲ ମାସରେ କ'ଣ ରହିଛି ଶୁଭ ଖବର। ଏପ୍ରିଲ ମାସ କିପରି କଟିବ ଏବଂ ଏହି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କେଉଁ ବାର ଶୁଭ ବାର ହୋଇଥାଏ। ଏହି ମାସରେ କେଉଁ ରଙ୍ଗର ପୋଷାକ ପିନ୍ଧିଲେ ସେମାନଙ୍କର ଜୀବନଶୈଳୀ ବଦଳିଯିବ। ବୃଷ ରାଶି ବ୍ୟକ୍ତିମାନେ କାହାକୁ ଏବଂ କିପରି ବ୍ୟବହାର କରିବା ଦରକାର, ଏସବୁ କଥା ଆପଣଙ୍କ ପାଖରେ ପହଞ୍ଚାଇବି। ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିହାତି ଭାବରେ ଭିଡ଼ିଓର ପ୍ରତ୍ୟେକଟି କଥା ଆପଣମାନେ ଜାଣିପାରିବେ। 2025 ଏପ୍ରିଲ ମାସ ବୃଷ ରାଶି ମାନଙ୍କ ପାଇଁ ବା ସମସ୍ତ ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ବଦଳିବ। ଚାକିରିର ବନ୍ଦୋବସ୍ତ, ସନ୍ତାନ ପ୍ରାପ୍ତ, ଧନର ଅଧିକ ହେବ ଏବଂ ଆୟ ମଧ୍ୟ ହେବ। ଶିକ୍ଷା ପ୍ରେମରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ତେବେ କିପରି ହେବେ ଏବଂ କ'ଣ କରିବା ଦ୍ୱାରା ସେମାନଙ୍କର ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ତେବେ ଚାଲନ୍ତୁ ଜାଣିବା। ଆମେ ଜାଣିଛେ ସବୁ ରାଶି ମଧ୍ୟରୁ ବୃଷ ରାଶି ହେଉଛି ସବୁଠୁ ଭଲ ରାଶି, ଯେହେତୁ ଦେବଗୁରୁ ବୃହସ୍ପତି ବୃଷ ରାଶିରେ ଚଳନ ହେଉଛନ୍ତି ଏବଂ ବୃଷ ରାଶି ମାନଙ୍କ ପାଇଁ ଏବଂ ଯଦି ସେମାନଙ୍କର ପାରିବାରିକ ସମସ୍ୟା କିଛି ତ୍ରୁଟି ଥାଏ ଏବଂ କିଛି କଳହ ଲାଗିଥାଏ ତେବେ ପୂର୍ବରୁ ଥିବା ପାରିବାରିକ ସମସ୍ୟା ଏହା ସମାଧାନ ହେବ। ବ୍ୟବସାୟରେ ଉନ୍ନତି କରି ଆଶାତୀତ ଲାଭ ପାଇବେ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହଯୋଗ ଓ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ହେବେ। କୌଣସି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଭେଟ ହେବ। ପ୍ରିୟଜନମାନେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ପାର୍ଟି ବା ସମାରୋହରେ ସମ୍ମିଳିତ ହେବାକୁ ପଡ଼ିପାରେ। କଥାବାର୍ତ୍ତା ଓ ଚତୁରତା ହେତୁ ବିଗିଡ଼ିଥିବା କର୍ମଟିକୁ ସଜାଡ଼ି ପାରିବେ। ସମୟ ଅନୁକୂଳ ଯୋଗ କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ବାଧା ଦୂରେଇ ଯାଇ ଯଶ ମାନ ସମ୍ମାନ ବଢ଼ିବ। ଋଣରୁ ମୁକ୍ତି ମିଳିବ। ପ୍ରତିଯୋଗୀ ପରୀକ୍ଷା ଅଥବା ବିଭାଗୀୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କର୍ମକ୍ଷେତ୍ରରେ ଗଠନମୂଳକ ପ୍ରସ୍ତାବ ଦେଇ ପ୍ରଶଂସିତ ହେବେ। ଶରୀର ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୃଷ ରାଶି ତାହେଲେ ଏଇ ଜିନିଷକୁ ମାନନ୍ତୁ, ଦେଖିବା ଆପଣଙ୍କର ଜୀବନଶୈଳୀ ବଦଳିଯିବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୁଧବାର ଏବଂ ଶୁକ୍ରବାର ଏହି 2ଟି ବାର ଶୁଭ ବାର ହୋଇଥାଏ ଏବଂ ତାଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଏବଂ ଧଳା। କହିବାକୁ ଗଲେ ସବୁଜ ରଙ୍ଗ ହେଉଛି ବୃଷ ରାଶି ମାନଙ୍କ ପାଇଁ ବହୁତ ଶୁଭ। ତେବେ ଚେଷ୍ଟା କରନ୍ତୁ ଏହି ଏପ୍ରିଲ ମାସରେ
ସବୁଜ ରଙ୍ଗର ପୋଷାକ ପିନ୍ଧିବା ପାଇଁ। ବୃଷ ରାଶିର ବ୍ୟକ୍ତିମାନେ ଗୋମାତା ସେବା କରିବା ଦରକାର ଏବଂ ଏହି ଏପ୍ରିଲ ମାସରେ ଗୋମାତା ସେବା କରନ୍ତୁ। ଆପଣଙ୍କର ଜୀବନ ବଦଳିଯିବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଏବଂ ବୃଷ ରାଶିମାନଙ୍କ ପାଇଁ ପ୍ରତିକାର ହେଉଛି ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ତୁଳସୀ ଚଉରାକୁ ଯାଇ ଏହାର ତୁଳସୀର ମାଟି ଆଣି ମସ୍ତକରେ ଲଗାଇବେ। ପ୍ରତ୍ୟେକ ଦିନ ଲଗାନ୍ତୁ। ଦେଖିବେ ମା ତୁଳସୀଙ୍କର ଆଶୀର୍ବାଦ ରହିବ, ପରେ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, ଭଗବାନଙ୍କର ଆଶୀର୍ବାଦ ରହିବ। ଆପଣଙ୍କର ଜୀବନ ସୁଖ ଶାନ୍ତିରେ ବିତିବ। ତେବେ ଏ ତ ଥିଲା ବୃଷ ରାଶିମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିମାନଙ୍କର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହିସବୁ ପ୍ରତିକାର ରହିଛି। ଯଦି ଏହି ପ୍ରତିକାରକୁ ମାନିବେ ନିହାତି ଭାବରେ ଆପଣଙ୍କର 2025 ଏପ୍ରିଲ ମାସ ସୁଖ ଶାନ୍ତିରେ କଟିବ। ଆଗକୁ ନେଇ ଆସିବି ଆପଣମାନଙ୍କ ପାଇଁ ଏମିତି ଗୋଟିଏ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ନିହାତି ଲାଇକ୍ ଗୋଟିଏ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ। ସେ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି। ରହୁଛି। ନମସ୍କାର। ଜୟ ଜଗନ୍ନାଥ। ଜୟ ମା ଶାରଳା।